ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୃପ୍ତି ଆପଣଙ୍କୁ ତୃପ୍ତି ଆଣ୍ଡ ଇଜି ଡେଲି ଲାଇଫକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଆଳୁ ମଟର ତରକାରୀ ବା ଘୁଗୁନିର ରେସିପି ଆପଣଙ୍କ ସହିତ ସେୟାର କରିବି, ଯାହାକୁ କି ରୁଟି, ପରଟା, ଚକୁଳି, ଦୋସା ଇତ୍ୟାଦି ସାଙ୍ଗରେ ବି ଖାଇପାରିବେ। ସେଥିପାଇଁ ମୁଁ ଏଠି 2 କପ୍ର ମଟରକୁ ହୋଲ୍ ନାଇଟ୍ ଭିଜେଇକି ରଖିଛି, ଆଉ ଏଠି କିଛି ଆଳୁକୁ ଏମିତି ଛୋଟ ଛୋଟ ସାଇଜରେ କାଟି ନେଇଛି। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ପ୍ରେସରରେ କାଟିକି ରଖିଥିବା ଆଳୁକୁ ନେଇନେଲି। ଭିଜେଇକି ରଖିଥିବା ମଟରକୁ ଏଥିରେ ମୁଁ ଏଡ଼୍ କରିଦେଲି, ଆଉ କିଛି ପାଣି ଦେଇକି ଆକୁ ସିଝିବା ପାଇଁକି ଛାଡ଼ିଦେଲି। 3ଟା ହୁଇସିଲ୍ ଆସିବା ଯାଏଁ ଆମେ ଅପେକ୍ଷା କରିବା ଏବଂ ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଘୁଗୁନିର ପ୍ରିପାରେସନ୍ ପାଇଁ ଆଉ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ଗୋଟେ ଟମାଟୋକୁ ମୁଁ ଏଠି ଛୋଟ ଛୋଟ ପିସ୍ କରିନେଇଛି, 2ଟା କଞ୍ଚା ଲଙ୍କା, 3ଟା ପିଆଜକୁ ଏମିତି ଚପ୍ ଚପ୍ କରିନେଇଛି, ଅଳେଇଚ, ଲବଙ୍ଗ ଆଉ ତେଜପତ୍ର ନେଇଯାଇଛି। ବର୍ତ୍ତମାନ ମୁଁ କରେଇକୁ ଗ୍ୟାସ୍ ଉପରେ ବସେଇ ନେଇଛି। କରେଇଟା ଗରମ ହେଲା ପରେ ଏଥିରେ ମୁଁ କିଛି ସୋରିଷ ତେଲ ଏଡ଼୍ କରିଦେଲି। ତେଲଟା ଏଠି ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ହାଲକା କି ଚିନି ଏଡ଼୍ କରିଦେଲି। ଦେଖନ୍ତୁ, ଚିନିରୁ କଲର୍ ଉଠିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ମୁଁ ରଖିଥିବା ତେଜପତ୍ର, ଅଳେଇଚ ଏବଂ ଚିନିକୁ ପକାଇଦେଲି। ବର୍ତ୍ତମାନ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରିଦେଲି। ପିଆଜକୁ ମୁଁ ଏଠି କିଛି ଟାଇମ୍ ଫ୍ରାଏ କରିନେବି। ବର୍ତ୍ତମାନ ମୁଁ ଏଥିରେ ରଖିଥିବା 2ଟି କଞ୍ଚା ଲଙ୍କାକୁ ଏଡ଼୍ କରିଦେଲି ଏବଂ ଭଲକି ଫ୍ରାଏ କରିସାରିଲି। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଫ୍ରାଏ କରିନେବି। ଦେଖନ୍ତୁ, ମୋର ପିଆଜର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ଏଥିରେ ମୁଁ ବର୍ତ୍ତମାନ 2 ଚାମଚ ଅଦା ରସୁଣର ପେଷ୍ଟକୁ ଏଡ଼୍ କରିଦେଲି ଏବଂ ତାକୁ ଭଲକି କଷି ଚାଲିଲି। ଦେଖନ୍ତୁ, ମୁଁ ଏଠି କେମିତି ମସଲାକୁ ଭଲକି କଷି ଚାଲିଛି। ଯେପର୍ଯ୍ୟନ୍ତ ଏଥିରୁ କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲକି କଷି ଚାଲିବା। ଏଠି ବର୍ତ୍ତମାନ ଅଦା ରସୁଣରୁ କଞ୍ଚା ସ୍ମେଲ୍ ଚାଲିଯାଇଛି। ବର୍ତ୍ତମାନ ମୁଁ ଏଥିରେ ଚପ୍ କରିକି ରଖିଥିବା ଟମାଟୋକୁ ଏଡ଼୍ କରିଦେଲି ଏବଂ ତାକୁ ଭଲକି ଫ୍ରାଏ କରି ଚାଲିଲି। 1 ମିନିଟ୍ ମୁଁ ଏଠି ଭଲକି ମସଲାକୁ ଫ୍ରାଏ କରିନେବି। ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ରକୁ ଏଡ଼୍ କରିଦେବି ଏବଂ ତାକୁ କିଛି ଟାଇମ୍ ଭଲକି କଷି ଚାଲିବି। ଯେପର୍ଯ୍ୟନ୍ତ ଟମାଟୋଟା ଭଲକି ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ମସଲାକୁ କଷି ଚାଲିବି। ଟମାଟୋଟା ଦେଖନ୍ତୁ, ଏଠି ସିଝି ଆସିଲାଣି। ଏହାକୁ ମୁଁ ବର୍ତ୍ତମାନ 2-3 ମିନିଟ୍ ଭଲକି କଷିଦେବି ଏବଂ ଏଥିରେ କିଛି ପାଣି ଦେଇକି ମସଲାକୁ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ମୋର ମସଲାଟା ଏଠି ପୁରାପୁରି ରେଡ଼ି ହେଇଯାଇଛି। ଏଥିରେ ମୁଁ ସିଝେଇକି ରଖିଥିବା ଆଳୁ ମଟରକୁ ବର୍ତ୍ତମାନ ଏଡ଼୍ କରିଦେବି ଏବଂ ତାକୁ ମସଲା ସହିତ ଭଲକି କଷି ଚାଲିବି। ଏହି ଟାଇମ୍ରେ ଆପଣ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିଦେବେ। ମୁଁ ମସଲା କଷିବା ଟାଇମ୍ରେ ଲୁଣ ଏଡ଼୍ କରିଥିଲି ବୋଲି ଏବେ ପକାଉନାହିଁ। କସ୍ତୁରୀ ମେଥିକୁ ଏଡ଼୍ କରିଦେଲି, ଯାହାଦ୍ୱାରା ତରକାରୀରେ ସ୍ମେଲ୍ଟା ଭଲ ଆସିବ ଆଉ ତା'ର ଟେଷ୍ଟଟା ମଧ୍ୟ ବହୁତ ହି ଭଲ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଘୁଗୁନି ତରକାରୀ ମୋର ଏଠି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ତରକାରୀଟା କେମିତି ପୁରାପୁରି ଫୁଟି ଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ବର୍ତ୍ତମାନ ମୋର ଏ ଘୁଗୁନିଟା ପୁରାପୁରି ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ମୋର ଏଠି ଘୁଗୁନି ରେଡ଼ି ହେଇଗଲା। ଆପଣ ଏହାକୁ ଚକୁଳି ସହିତ ଖାଇପାରିବେ, ଚାହିଁଲେ ମଧ୍ୟ ଏହାକୁ ଭାତ, ରୁଟି, ପରଟା, ବରା ଏବଂ ଦୋସା ସହିତ ମଧ୍ୟ ଖାଇପାରିବେ। ଏବଂ ଏହି ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।